8 ସୁବର୍ଣ୍ଣମୁଖାରୀ ନଦୀ, ସ୍ୱର୍ଣ୍ଣମୁଖୀ ନଦୀ ଓ ଅଗସ୍ତେଶ୍ୱର ମନ୍ଦିର। ସ୍କନ୍ଦ ପୁରାଣର ଦ୍ୱିତୀୟ ବୈଷ୍ଣବ ଖଣ୍ଡର ଶ୍ରୀଭେଙ୍କଟାଚଳ ମାହାତ୍ମ୍ୟର ତମ ଅଧ୍ୟାୟରୁ ଉଦ୍ଧୃତ। ପାଣ୍ଡବ ଦ୍ରୌପଦୀଙ୍କୁ ବିବାହ କରି ଇନ୍ଦ୍ରପ୍ରସ୍ଥରେ ଶାସନ କରୁଥିଲେ। ସେହି ସମୟରେ ଥରେ ନାରଦମୁନି ପାଣ୍ଡବଙ୍କ ନିକଟକୁ ଆସିଲେ ଏବଂ ସୁନ୍ଦ ଓ ଉପସୁନ୍ଦ ନାମକ ଦୁଇ ଭାଇଙ୍କ କଥା ଶ୍ରବଣ କରାଇ ପାଣ୍ଡବଙ୍କୁ କହିଲେ, ତୁମମାନଙ୍କର ସ୍ତ୍ରୀ ଦ୍ରୌପଦୀ ପ୍ରତ୍ୟେକ ବର୍ଷ ଜଣେ ପାଣ୍ଡବଙ୍କ ସହିତ ରହିବେ। ଯେତେବେଳେ ଦ୍ରୌପଦୀ ତାଙ୍କ ପତିଙ୍କ ସହ ଏକାନ୍ତରେ ଥିବେ ସେତେବେଳେ ଅନ୍ୟ ପାଣ୍ଡବ ସେଠାକୁ ଯିବା ଉଚିତ ନୁହେଁ। ଯଦି କିଏ ଏପରି କରନ୍ତି ତେବେ ସେ 1 ବର୍ଷ ପର୍ଯ୍ୟନ୍ତ ତୀର୍ଥଯାତ୍ରା କରିବା ନିମନ୍ତେ ନିୟମ ରଖିବେ। ପାଣ୍ଡବମାନେ ଏହି ନିୟମରେ ସହମତ ହେଲେ। ଏକଦା ଜଣେ ବ୍ରାହ୍ମଣଙ୍କ ଗାଈମାନଙ୍କୁ ଚୋରମାନେ ଚୋରି କରି ନେଇଗଲେ। ସେ ବ୍ରାହ୍ମଣ ଅର୍ଜୁନଙ୍କଠାରେ ଆସି ଗାଈମାନଙ୍କୁ ରକ୍ଷା କରିବା ପାଇଁ ପ୍ରାର୍ଥନା କଲେ। ଅର୍ଜୁନ ନିଜର ଅସ୍ତ୍ରଶସ୍ତ୍ର ନେବାକୁ କକ୍ଷରେ ପ୍ରବେଶ କଲେ। ସେ ସମୟରେ ଧର୍ମରାଜ ଦ୍ରୌପଦୀଙ୍କ ସହ କକ୍ଷରେ ଥିଲେ। ଅର୍ଜୁନଙ୍କୁ ନାରଦମୁନିଙ୍କ ଦିଆଯାଇଥିବା ନିୟମ ମନେ ପଡ଼ିଗଲା। ତଥାପି ବ୍ରାହ୍ମଣଙ୍କ ଗାଈମାନଙ୍କୁ ଉଦ୍ଧାର କରିବାକୁ ପାଇଁ ଅର୍ଜୁନ ଅସ୍ତ୍ରଶସ୍ତ୍ର ନେଇ ଚୋରମାନଙ୍କୁ ହରାଇଲେ ଏବଂ ଗାଈମାନଙ୍କୁ ପୁନଃ ବ୍ରାହ୍ମଣଙ୍କୁ ଫେରାଇ ଦେଲେ। ଏହାପରେ ଅର୍ଜୁନ ଧର୍ମରାଜଙ୍କୁ କହିଲେ, ନାରଦମୁନିଙ୍କ ନିୟମ ଅନୁଯାୟୀ ମୁଁ 1 ବର୍ଷ ପର୍ଯ୍ୟନ୍ତ ତୀର୍ଥଯାତ୍ରାରେ ଯିବି। ଧର୍ମରାଜ ଅର୍ଜୁନଙ୍କୁ କହିଲେ, ତୁମେ ବ୍ରାହ୍ମଣଙ୍କ ଗାଈ ବଞ୍ଚାଇବା ପାଇଁ କକ୍ଷରେ ପ୍ରବେଶ କରିଥିଲ। ବ୍ରାହ୍ମଣଙ୍କ ପାଇଁ ଅସତ୍ୟ କହିଲେ ମଧ୍ୟ ସେହି ସତ୍ୟ ହୁଏ ଏବଂ ପାପ କଲେ ମଧ୍ୟ ତାହା ପୁଣ୍ୟ ହୁଏ। ତେଣୁ ତୁମକୁ ତୀର୍ଥଯାତ୍ରାରେ ଯିବାର ଆବଶ୍ୟକତା ନାହିଁ। ଅର୍ଜୁନ କହିଲେ, ଆପଣ ନିଜେ କହିଛନ୍ତି ଯେ କୌଣସି ପ୍ରକାର ପରିସ୍ଥିତିରେ ମଧ୍ୟ କଦାପି ଧର୍ମ ତ୍ୟାଗ କରିବା ଉଚିତ ନୁହେଁ। ତେଣୁ ଦୟାକରି ମୋତେ ତୀର୍ଥଯାତ୍ରା ପାଇଁ ଅନୁମତି ଦିଅନ୍ତୁ। ଶେଷରେ ଧର୍ମରାଜ ତାଙ୍କୁ ଅନୁମତି ପ୍ରଦାନ କଲେ। ଅର୍ଜୁନ ତୀର୍ଥଯାତ୍ରା କରୁଥିବା ବେଳେ ସୁବର୍ଣ୍ଣମୁଖୀ ନଦୀ ଦର୍ଶନ କରି ଏହି ପବିତ୍ର ନଦୀକୁ ପ୍ରଣାମ କଲେ, ପୂଜା କଲେ ଓ ସେଥିରେ ସ୍ନାନ କଲେ। ଏହାପରେ ସେ ଦାନ ଓ ଧାର୍ମିକ କାର୍ଯ୍ୟ ସମ୍ପନ୍ନ କଲେ। ତତ୍ପଶ୍ଚାତ ଅର୍ଜୁନ ଭରଦ୍ୱାଜ ମୁନିଙ୍କ ଆଶ୍ରମକୁ ଯାଇ ମୁନିଙ୍କୁ ପ୍ରଣାମ କଲେ। ମୁନିବର ଅର୍ଜୁନ ଓ ତାଙ୍କ ସହିତ ଆଗନ୍ତୁକମାନଙ୍କୁ ସ୍ୱାଗତ କରି କାମଧେନୁ ଗାଈ ଦ୍ୱାରା ଅତିଥି ସେବା ପ୍ରଦାନ କଲେ। ଅର୍ଜୁନ ପଚାରିଲେ, ହେ ମୁନିବର, ଏହି ସୁବର୍ଣ୍ଣମୁଖୀ ନଦୀ କିପରି ପ୍ରକଟ ହେଲା? ଦୟାକରି ଏହାର ମହିମା ବର୍ଣ୍ଣନା କରନ୍ତୁ। ଭରଦ୍ୱାଜ ମୁନି ଅର୍ଜୁନଙ୍କୁ ଏଭଳି କହିବାକୁ ଆରମ୍ଭ କଲେ। ଦିନେ ମହର୍ଷି ଅଗସ୍ତ୍ୟ ନିଜର ପ୍ରାତଃକାଳୀନ ଦୈନନ୍ଦିନ ନିତ୍ୟକର୍ମ ସମ୍ପୂର୍ଣ୍ଣ କରି ଶିବଙ୍କ ଉପାସନା ପାଇଁ ଯାଉଥିଲେ। ସେତେବେଳେ ଆକାଶବାଣୀ ହେଲା, ହେ ମୁନିବର, ଏହି କ୍ଷେତ୍ରରେ କୌଣସି ନଦୀ ନାହିଁ। ଏଠିକାର ଲୋକମାନଙ୍କ କଲ୍ୟାଣ ନିମନ୍ତେ ଏକ ନଦୀର ପ୍ରବନ୍ଧ କରନ୍ତୁ। ଆକାଶବାଣୀ ଶୁଣି ଅଗସ୍ତ୍ୟ ମୁନି ବ୍ରହ୍ମାଜୀଙ୍କ ଉଦ୍ଦେଶ୍ୟରେ ଘୋର ତପସ୍ୟା କଲେ। ତାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ବ୍ରହ୍ମା ପ୍ରକଟ ହେଲେ ଏବଂ ମହର୍ଷି ଅଗସ୍ତ୍ୟଙ୍କୁ ବର ମାଗିବାକୁ କହିଲେ। ମହର୍ଷି ଅଗସ୍ତ୍ୟ ପ୍ରାର୍ଥନା କଲେ, ହେ ବ୍ରହ୍ମଦେବ, ଏ କ୍ଷେତ୍ରରେ କୌଣସି ନଦୀର ପ୍ରବାହ ନାହିଁ। କୃପାପୂର୍ବକ ଏଠିକାର ଲୋକକଲ୍ୟାଣ ପାଇଁ ଏକ ନଦୀ ପ୍ରଦାନ କରନ୍ତୁ। ବ୍ରହ୍ମାଜୀ ଗଙ୍ଗାଙ୍କୁ ସ୍ମରଣ କରିଲେ। ତାଙ୍କ ସ୍ମରଣ କରିବା ମାତ୍ରେ ଗଙ୍ଗା ଦେବୀ ପ୍ରକଟ ହେଲେ। ବ୍ରହ୍ମାଜୀ ଗଙ୍ଗାଙ୍କୁ ମହର୍ଷି ଅଗସ୍ତ୍ୟଙ୍କ ସାଙ୍ଗରେ ଏହି ସ୍ଥାନକୁ ଯିବାକୁ ଆଦେଶ କଲେ। ବ୍ରହ୍ମାଙ୍କ ଆଜ୍ଞା ଅନୁଯାୟୀ ଗଙ୍ଗା ଦେବୀ ମହର୍ଷି ଅଗସ୍ତ୍ୟଙ୍କ ପଛରେ ଯିବାକୁ ଲାଗିଲେ। ମାର୍ଗରେ ଗଙ୍ଗା ଦେବୀ ଯିବା ସମୟରେ କ୍ଷେତ୍ର ନିବାସୀମାନେ ତାଙ୍କୁ ଆଦରପୂର୍ବକ ସ୍ୱାଗତ କରି ପୂଜା କଲେ। ଏହା ଦେଖି ବାୟୁଦେବ କହିଲେ, ଯେପରି ମନୁଷ୍ୟଙ୍କର ସୁବର୍ଣ୍ଣ ସୁନା ପ୍ରାପ୍ତ ହେବା ପରେ ଅପାର ଆନନ୍ଦ ହୋଇଥାଏ, ଠିକ୍ ସେହିପରି ଏ କ୍ଷେତ୍ରର ଲୋକମାନଙ୍କୁ ଗଙ୍ଗାଦେବୀଙ୍କ ସାନ୍ନିଧ୍ୟ ପ୍ରାପ୍ତ ହୋଇଛି। ତେଣୁ ଏହି ଗଙ୍ଗାଙ୍କର ନାମ ସୁବର୍ଣ୍ଣମୁଖାରୀ ହେବ। ଏହିପରି ଭାବେ ଏହି ନଦୀର ନାମ ସୁବର୍ଣ୍ଣମୁଖାରୀ ହେଲା। ସୁବର୍ଣ୍ଣମୁଖାରୀ ନଦୀରେ ମିଳିତ ହେଉଥିବା ଅନ୍ୟ ନଦୀଗୁଡ଼ିକ ହେଲେ ମହାନଦୀ, ଆଗ୍ରାପଥ, କାଲବାନଦୀ। ଏହି କାଲବାନଦୀ ଭେଙ୍କଟାଚଳ ପର୍ବତରୁ ବାହାରୁଛି। ଏହି ପବିତ୍ର ନଦୀ ଶ୍ରୀନିବାସ ମଙ୍ଗାପୁରମ୍ ନିକଟରେ ପ୍ରବାହିତ ହେଉଛି। ଏହି ନଦୀ ତଟରେ ମହର୍ଷି ଅଗସ୍ତ୍ୟଙ୍କ ଆଶ୍ରମ ଓ ଅଗସ୍ତେଶ୍ୱର ଶିବାଳୟ ରହିଛି। ଏହି ସୁବର୍ଣ୍ଣମୁଖାରୀ ନଦୀ ଶ୍ରୀନିବାସ ମଙ୍ଗାପୁରମ୍ ଠାରୁ 2 କିଲୋମିଟର ଦୂରତାରେ ଥିବା ଅଗସ୍ତେଶ୍ୱର ଶିବାଳୟ ପାଖରେ ଅଛି।